हाय गाइस ମୁଁ ପପୁ ମୋର ଚ୍ୟାନେଲ ସତ୍ୟ କାହାଣୀର ଅନୁଭୂତିକୁ ସମସ୍ତେ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ମୋର ଅନୁରୋଧ। ଆଜି ଗୋଟିଏ ବୃଦ୍ଧ ମା ବାପାଙ୍କ ଛୋଟିଆ ଦୁଃଖ କାହାଣୀ କହିବି। ପ୍ରଥମେ ଗୋଟିଏ ସୁନ୍ଦର ପରିବାରରେ ବାପା ମା ପୁଅ ବୋଉ ଆଉ ନାତି, ବହୁତ ବଢ଼ିଆ ସୁଖୀ ପରିବାରଟିଏ। ସେ ବାପାଙ୍କ ପୁଅ ଗୋଟେ ବଡ଼ ଗଭର୍ଣ୍ଣମେଣ୍ଟ ସର୍ଭିସ କରିଥିଲେ, ଗୋଟେ ପ୍ରଫେସର ଥିଲେ। ବୋଉ ଗୃହିଣୀ ଆଉ ଛୋଟ ପିଲାଟିଏ। ସେ ବୋଉ ସବୁବେଳେ ରୋଷେଇ କରି ତାଙ୍କର ବୃଦ୍ଧ ମା ବାପାଙ୍କୁ ଦଉଥିଲେ ଖାଇବା ପାଇଁ। ହସ ଖୁସିରେ ଘର ସଂସାର ଚାଲିଥାଏ। ଦିନେ ପୁଅ ବୋଉ ଫଙ୍କସନ୍ ଯିବା ପାଇଁ ବାହାରିଲେ। ତାଙ୍କର ଅର୍ଜେଣ୍ଟ ଗୋଟେ ଫଙ୍କସନ୍ ଥିଲା, ଫଙ୍କସନ୍ ଯିବା ପାଇଁ ରାତି 8ଟାରେ ବାହାରିଲେ। ବୋହୂ ମାଆଙ୍କୁ କହୁଛି, ମା ଆଜି ଆମର ଗୋଟେ ବଡ଼ ଫଙ୍କସନ୍ ଅଛି, ଆମେ ଫଙ୍କସନ୍ ଦେଖିବା ପାଇଁ ଯିବୁ। ସେ କହିଲା, ଆଜି ତମେ ରାତିଟା ନିଜେ ରୋଷେଇ କରି ଖାଇବ, ନହେଲେ ଯାଇକି ପଡ଼ିଶା ମନ୍ଦିରରେ ଭୋଗ ଖାଇ ନେବ ରାତିରେ। ତାଙ୍କର ଛୋଟ ପୁଅଟି ସବୁ ଶୁଣୁଥାଏ। ସେ ରାତି 8ଟାରେ ଫଙ୍କସନ୍ ବାହାରିଲେ। ବାଟରେ ଯାଉ ଯାଉ କାର ଧରିକି ବାହାରିଲେ। ବାଟରେ ଯାଉ ଯାଉ ପୁଅକୁ ଏକ ଲାଗିଲା। ପୁଅ ପାସ୍ ବସିକି ଆସି ଗାଡ଼ିରେ ବସିଲେ। କହିଲେ, ବାବା ମୁଁ ଆଜି ତମକୁ ଗୋଟେ କଥା ପଚାରିବି। ବାପା କହିଲେ, ଆରେ ଗୋଟେ କାହିଁକି, ହସ ଖୁସିରେ ତୁ ଯେତେଟା କଥା କହୁନୁ ମତେ କହ, ମୁଁ ସବୁ ଶୁଣିବି। ପୁଅ ପଚାରିଲା, ବାବା ତମେ ମତେ କଣ ଚାହୁଁଛ? ବାପା କହିଲେ, ତୁ ଗୋଟେ ବଡ଼ ହେଲେ ଗୋଟେ ଅଫିସର ହବୁ, ବହୁତ ପଇସା ଇନକମ୍ କରିବୁ, ବହୁତ ନାଁ ଇନକମ୍ କରିବୁ, ନାଁ କମାଇବୁ। ମୁଁ ଏହା ତୋତେ ଦେଖିବାକୁ ଚାହେଁ। କହିଲା, ବାପା ଠିକ୍ ଅଛି, ତମେ ଯୋଉଟା ଚାହୁଁଛ ମୁଁ ସେୟା ହିଁ କରିକି ଦେଖେଇବି, କିନ୍ତୁ ମୋର ଗୋଟେ ସର୍ତ୍ତ। ବାପା ପଚାରିଲେ, ବଡ଼ ଲୋକ ହବୁ, ଏତେ ପଇସା ଇନକମ୍ କରିବୁ, ସର୍ତ୍ତ କ'ଣ? କିନ୍ତୁ ବାବା ମୁଁ ଗୋଟେ ପଇସା ଇନକମ୍ କରି ଗୋଟେ ଘର କରିବି, ଆଉ ଘରଟା ମନ୍ଦିର ପାଖରେ ଥିବା ଦରକାର। ନା ଆରେ ମନ୍ଦିର ପାଖରେ କ'ଣ ଘର? ତୁ ଏଇଠି କି ବଡ଼ ବଡ଼ ବଙ୍ଗଲା କରିପାରିବୁ, ବଢ଼ିଆ ଜାଗା ଅଛି ଘର କରିପାରିବୁ, ମନ୍ଦିର ପାଖରେ ଘର କରିବା ପାଇଁ ତୋର କ'ଣ ଇଣ୍ଟରେଷ୍ଟ? ନା ପୁଅ କହିଲା, ବାପା ମୁଁ ବଡ଼ ହେଲେ ମୋ ପାଖରେ ସମୟ ନଥିବ, ମୁଁ ବହୁତ ବଡ଼ ବଡ଼ ଫଙ୍କସନ୍ ଆଟେଣ୍ଡ କରିବି, ବହୁତ ଲୋକମାନଙ୍କ ସହିତ ମିଶିବି, ବହୁତ ଲୋକମାନେ ମୋତେ ଆସିକି ସମୟ ଦେଇପାରୁନଥିବେ, ମୁଁ ଆପଣଙ୍କୁ କେମିତି ସମୟ ଦେବି ବାପା? ତମେ ମନ୍ଦିର ପାଖରେ ଘର କଲେ ତମେ ଯାଇକି ସେଇଠି ରାତିରେ ସକାଳେ ଖାଇପାରିବ, ଆରାମସେ ରହିପାରିବ, ତମ ପାଖରେ ମୋ ପାଇଁ ସମୟ ନଥିବ। କହିଲା, ଆରେ ତୁ କ'ଣ ଏମିତି କହୁଛୁ? କହିଲେ, ବାବା ତମେ ତମର ନିଜ ବାପା ମାଆଙ୍କୁ, ମୋର ଜେଜେବାପା ଜେଜେମାଆଙ୍କୁ ଫଙ୍କସନ୍ ପାଇଁ ମୁଠାଏ ଖାଇବା ରୋଷେଇ ମା କରିକି ଦେଇପାରିଲାନି, ମୋ ସ୍ତ୍ରୀ କେମିତି ସେଇ ସମୟରେ ତମକୁ ଖାଇବାକୁ ଦେଇପାରିବ? ସେଇଥିପାଇଁ ମୁଁ ମନ୍ଦିର ପାଖରେ ଘରଟେ କଲେ ତମେ ଯାଇକି ରାତିରେ ସକାଳେ ଯାଇକି ସେଇଠି ଖାଇପାରିବ। ନା ତ ଏମିତି କଲେ ହବନି। ନା ପୁଅ କହିଲା, ତମେ କେମିତି ତମ ବାପା ମାଆଙ୍କୁ ମନ୍ଦିର ପାଖରେ ଖାଇବାକୁ କହିଲ? ନିଜେ ତମ ସମୟକୁ ଗୋଟେ ଅଧଘଣ୍ଟାଟେ କାଢ଼ିକି ବାପା ମାଆଙ୍କୁ ଖାଇବାକୁ ଦେବା ପାଇଁ ତମେ ଯୋଗ୍ୟ ନଥିଲ? ନା ଆରେ ତୁ ସତ କଥା କହିଛୁ। ନା ମୁଁ କହିବାର ମତଲବ ଏଇଆ,
केबे भी आमे पैसा धन दौलत उपरे आशा न रखी बड़ कोठा କରିବା आशा न रखी ନିଜର ବାପା ମାଙ୍କୁ ବୃଦ୍ଧ ସମୟରେ ପଚାରିବା ତାଙ୍କର ଖ୍ୟାଲ ରଖିବା ଆମର କର୍ତ୍ତବ୍ୟ। ଏତିକି ମୋର ସମସ୍ତଙ୍କୁ ଅନୁରୋଧ। ସମସ୍ତେ କେବେ ବି ମା ବାପାଙ୍କୁ ଭୁଲିବେ ନାହିଁ। ଆଉ ମୋର ଏଇ ଚ୍ୟାନେଲ ସତ୍ୟକାଣ୍ଡର ଅନୁଭୂତିକୁ ସବସ୍କ୍ରାଇବ କରି ଭିଡ଼ିଓ ଟିକେ ଲାଇକ୍ କରି ଭିଡ଼ିଓର ମଜା ନିଅନ୍ତୁ।